ଭଲ ପାଇବା ପ୍ରେମ ବିଶ୍ୱାସ ପୁରା ତମକୁ ଦେଇଛି। ମଲା ମଣିଷଟାଏ ମୁଁ, ତଥାପି ମୋ ଜୀବନ କରିବାକୁ ମୁଁ ଭୟ କରେନି। ଖାଲି ଗୋଟାଏ ଭୟ, ଏ ସମାଜ ଏ ସମୟ ଆଉ ଏ ଦୁନିଆ ପରି ମୋ ପ୍ରେମିକାଟା ବି ମୋଠୁ ଦୂରେଇ ଯାଇଛି। ମୁଁ ସିନା କାହ୍ନାକୁ ବାହା ହେଇଯାଇଛି, ହେଲେ ମନଟା ପୁରା ତମ ପାଖରେ ବନ୍ଧା ପଡ଼ିଯାଇଛି। ବାଃ, ଯାଇ ମନ କଥା ଦେହଠାରୁ ଅଲଗା। ବାରମାସୀ ଚଢ଼େଇ ପରି ଅନ୍ତ ବଦଳେଇକି ଅଭିନୟ କରିବା ଦରକାର ନାହିଁ। ଏ ବିଷୟ ଚାଲିଯା ମୋ ସାମ୍ନାରୁ। ତମେ ଗୋଟେ ସତରେ ପାଗଳ ହେଇଗଲ। ହଁ, ମୁଁ ପାଗଳ ହେଇଯାଇଛି। ତମେ ତ ପାଗଳ କରିଦେଇଛ। ନାଇଁ ଏତେ ଭଲ ପାଉଥିଲି ତୁମକୁ। ତୁମ କଳିଆ କଥାରେ ସରଳ ମନଟାକୁ ବନ୍ଧା ପକେଇ ଦେଇଥିଲି। ହେଲେ ତମେ କାହିଁକି କାହିଁକି କଲ? ଲାଷ୍ଟ ଭିଲିଆନ୍ ତ ମଲେ ଏମିତି ନୀତିବାଣୀ କହୁଥିଲା ଆହୁରି ଅଛି। କହୁଥିନି ସେମାନଙ୍କ ଗୁରୁଙ୍କ କାଳରେ ମଣିଷ ମାନଙ୍କୁ ଅବିଶ୍ୱାସ କରିଦେଇଛି। ତାପରେ ସେ ବାଘ ହେଇକି ଯିବନି ମାନେ ଭିଲିଆନ୍ ହେଇକି ଯିବନି କି ଲାଷ୍ଟ ଏଇଟା ଷ୍ଟୋରି କହୁଛି ଆଉ Soon as